ଗାର୍ଡେନର୍ସ, ମୁଁ ପାୟଲ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସଫୁଲ୍ ପ୍ଲାଣ୍ଟିଂକୁ। ଆଜି ଆମେ କାଠ ଚମ୍ପା ଅଥବା ଚମ୍ପା ଫୁଲ ଡାଳରୁ କିପରି ଏକ ସୁନ୍ଦର ଗଛ ପ୍ରସ୍ତୁତ କରିବା ଏବଂ କିପରି ଭଲ ମାଟି ପ୍ରସ୍ତୁତ କରିବା, କେତେ ପରିମାଣରେ ପାଣି ଦେବା, ସେସବୁ ବିଷୟରେ ଆଜି ଆମେ ଦେଖିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ବଗିଚାରେ ଏକ ସୁନ୍ଦର ଚମ୍ପା ଗଛଟିଏ ଅଛି। ତା'ର କିଛି ଡାଳ ଫୁଲ ତୋଳିବା ବେଳେ ଭାଙ୍ଗି ଯାଇଥିଲା। ତେଣୁ ମୁଁ ଭାବିଲି, ତାକୁ ନ ଫୋପାଡ଼ି ତିନି ଚାରୋଟି ଗଛ ପ୍ରସ୍ତୁତ କରିବି। ପ୍ରଥମେ ଆପଣମାନେ ଏପରି କିଛି ଡାଳ ପାଇଲେ ତାକୁ 4-5 ଦିନ ଛାଇରେ ସେମିତି ହିଁ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଏଥିରେ ଥିବା କ୍ଷୀର ଅଂଶ ଶୁଖି ଯାଇଥାଏ, ଯାହାଦ୍ୱାରା ପରେ ଏହାକୁ ମାଟିରେ ଲଗାଇଦେଲେ ଫଙ୍ଗସ୍ ଆଟାକ୍ ହୁଏ ନାହିଁ। ଯଦି ଆପଣ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ଆଣିକରି ଲଗାଇବା ପାଇଁ, ତେବେ ସେହି ଡାଳର କଟିଂ ଅଂଶରେ ରୁଟିଂ ହର୍ମୋନ୍ ପାଉଡ଼ର ଲଗାଇବେ ଏବଂ ମାଟି ପ୍ରସ୍ତୁତ କଲାବେଳେ ମାଟିରେ ଆଣ୍ଟି ଫଙ୍ଗିସାଇଡ଼୍ ପାଉଡ଼ର ମିକ୍ସ କରିକି ମଧ୍ୟ ଲଗାଇ ପାରିବେ। ଆପଣମାନେ ରୁଟିଂ ହର୍ମୋନ୍ ପାଉଡ଼ର ମାର୍କେଟରୁ ହିଁ ଆଣନ୍ତୁ। ଅନଲାଇନରେ ଏହାର ଦାମ ଦୁଇଗୁଣା ଅଧିକ ରହିଥାଏ। କିନ୍ତୁ ମୋ ମତରେ 4-5 ଦିନ ଛାଇରେ ରଖି ଲଗାଇବା ଦ୍ୱାରା ଏହାର ଗ୍ରୋଥ୍ ଭଲ ଭାବରେ ହୋଇଥାଏ। ଏବେ ଯିବା ପଟିଂ ମିକ୍ସ ଆଡ଼କୁ। ଏହି ଚମ୍ପା ଡାଳରେ 40% ବାଲି ଏବଂ 60% ମାଟି ଦେବେ। ତାପରେ ଏଥିରେ ଭଲ ଭାବରେ ପାଣି ଦିଅନ୍ତୁ। ତାପରେ 3 ସପ୍ତାହ ପରେ ହିଁ ପାଣି ଦେବେ। ଏଥିରେ ଚେର ଶୀଘ୍ର ହିଁ ଆସିଥାଏ। ଏକ ମାସ ଭିତରେ ଏହାର ଏଥିରେ ନୂଆ ପତ୍ର ବାହାରିବା ଷ୍ଟାର୍ଟ ହୋଇଥାଏ। ଏହାକୁ ସକାଳର ଖରାରେ ରଖନ୍ତୁ, ଯେହେତୁ ନୂଆ ଚେର ଆସିଥାଏ। ତାପରେ ଥରେ ଏହି ଗଛ ଗ୍ରୋ ହୋଇଗଲେ ଫୁଲ୍ ସନଲାଇଟ୍ରେ ରଖିଲେ ମଧ୍ୟ ଖରାପ ହେବନି। ଏହାକୁ ବେଶୀ ମେଣ୍ଟେନ୍ର ଆବଶ୍ୟକ ମଧ୍ୟ ହୋଇନଥାଏ। ବେଶୀ ପାଣିର ମଧ୍ୟ ଦରକାର ହୁଏ ନାହିଁ। ଏହି ଗଛକୁ 6-7 ଘଣ୍ଟାର ସୂର୍ଯ୍ୟକିରଣର ହିଁ ଆବଶ୍ୟକ ହୋଇଥାଏ। ଗଛଟି ମ୍ୟାଚୁର୍ ହେଲା ପରେ ଏଥିରେ 2-3 ମାସରେ ଥରେ ଯେକୌଣସି କମ୍ପୋଷ୍ଟ ଦେଇପାରିବେ ଏବଂ ଏହି ଗଛର ସିଜନ୍ ଆସିଲେ ଏଥିରୁ ଢେର ସାରା ଫୁଲ ଆଦାୟ କରିପାରିବେ। ମୁଁ ଏଠାରେ ଦୁଇ ପ୍ରକାରର ଫୁଲର ଡାଳ ଲଗାଇ ଅଛି। ଆପଣମାନେ ଭାବୁଥିବେ, ଏହାର ଡାଳ ଶୁଖିକରି ଅଛି କାହିଁକି? ତା'ର କାରଣ ହେଉଛି, 4-5 ଦିନ ଡାଳ ଲଗାଇବା ପୂର୍ବରୁ ହିଁ ମୁଁ ଏହାକୁ ଛାଇରେ ରଖିଥିଲି। ସେଥିପାଇଁ ଏପରି ଦେଖାଯାଉଛି। ଏହା ଡରିବାର କଥା ନୁହେଁ, ଏହା ନ୍ୟାଚୁରାଲ୍ ଅଟେ। ଏଥିରେ ଧୀରେ ଧୀରେ ଗ୍ରୋଥ୍ ଷ୍ଟାର୍ଟ ହେଲେ ଡାଳ ମଧ୍ୟ ହେଲ୍ଦି ହୋଇଯାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଯେଉଁମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଦ୍ୱାରା ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ପୁଣି ଥରେ ଦେଖାହେବ ଏକ ନୂଆ ଟପିକ୍, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନୂଆ ନୂଆ ଗଛ ଲଗାନ୍ତୁ। Thank you.